ପର ବାରଣ୍ଡାରେ ଚାଲିଛି ଶିଶୁଙ୍କ ପାଠପଢ଼ା। ଏ ହେଉଛି ଶିକ୍ଷା ବ୍ୟବସ୍ଥାର ଚିତ୍ର। ଅଙ୍ଗନବାଡ଼ିଟିକୁ ନାହିଁ କାହାର ନଜର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଭଳିଡାହାଳ ପଞ୍ଚାୟତର କରଞ୍ଜଗାଡ଼ ଗ୍ରାମ ଗାଁରେ ଆଦିବାସୀ ଲୋକେ ବସବାସ କରନ୍ତି। ଶିଶୁଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସରକାର ଦୁର୍ଗମ ଅଞ୍ଚଳରେ ଗଠନ କରିଥିଲେ ଅଙ୍ଗନବାଡ଼ି। ଦୀର୍ଘ ବର୍ଷ ହେବ ଏହି ଅଙ୍ଗନବାଡ଼ିଟିକୁ କାହାରି ନଜର ନାହିଁ। ପ୍ରଶାସନର ଆଢ଼ୁଆଳରେ ରହିଛି ଏହି କେନ୍ଦ୍ରଟି। 2010 ମସିହାରେ ଆରମ୍ଭ ହୋଇଥିବା ଅଙ୍ଗନବାଡ଼ିଟି ଗାଁର ଜଣଙ୍କ ଘର ବାରଣ୍ଡାରେ ଚାଲିଛି। ଶିଶୁମାନଙ୍କ ପାଠ ପଢ଼ିବା ପାଇଁ କୌଣସି ସୁବିଧା ନାହିଁ। ଏତିକି ଦୁଃଖରେ ମୁଁ କହିବି ଯେ ଅଙ୍ଗନବାଡ଼ି କଲେ ଯଦି ଛୁଆ ପିଲାଙ୍କର ପାଠ କିଛି ହେଲେ ଶିକ୍ଷା ପାଇବୁ, ଅଙ୍ଗନବାଡ଼ିରେ ଶିକ୍ଷା ପାଇବୁ, ହେଲେ ଏଇନା ତ କିଛି ଶିକ୍ଷା ପାଉନି। କାଲି ବଡ଼ା ରହୁଛନ୍ତି ଏଠି ବାରଣ୍ଡାରେ ଦେଖୁଛନ୍ତି ସାର୍, ଏଇଟା ଦେଖୁଛନ୍ତି ସାର୍, ଏଠି ବାରଣ୍ଡାରେ କରୁଛନ୍ତି, ଏଠି ଖାଉଛନ୍ତି, ଏଠି ପିଉଛନ୍ତି, ଏଠି ବସୁଛନ୍ତି ଛୁଆ। 13 ବର୍ଷ ହେଲାଣି ଏଭଳିଆ ପର ବାରଣାରେ ଛୁଆ ପାଠ ପଢ଼ୁଛନ୍ତି। ଆଜ୍ଞା ଆପ୍ଲିକେସନ୍ ଫପ୍ଲିକେସନ୍ ସବୁ ଦିଆହେଇଛି, ସାଂକ୍ସନ୍ ହେଇଛି ବୋଲି କହୁଛନ୍ତି, କାହିଁକି ଏପର୍ଯ୍ୟନ୍ତ ଘର ହେଉନାହିଁ। ତ ତେଣୁ ପର ବାରଣାରେ ପିଲା ପାଠ ପଢ଼ୁଛନ୍ତି ଆଉ। ତ ଘର ହେଇଥିଲେ ଆମର ବି କିଛି ଛୁଆ ବସିବା ପାଇଁ ଟିକେ ସୁବିଧା ପାଆନ୍ତେ। କରଞ୍ଜଗଡ଼ା ଗ୍ରାମର 64 ପରିବାର ବାସ କରନ୍ତି। ଗ୍ରାମରେ ପ୍ରତ୍ୟେକ ଦିନ 5 କିଲୋମିଟର ଚାଲି ଚାଲି ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼େ ପାଠ ପଢ଼ିବା ପାଇଁ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ନା ଅଛି ଗୃହ, ନା ଅଛି ରୋଷେଇ ଗୃହ, ନା ଅଛି ପାଣିର ବ୍ୟବସ୍ଥା। କୁନି କୁନି ପିଲାଙ୍କ ପାଇଁ ଦୀର୍ଘ 1 କିଲୋମିଟରରୁ ଯାଇ ପାଣି ବୋହି ଆଣିବାକୁ ପଡ଼ୁଛି। ଏସବୁର ଅବସ୍ଥାକୁ ଦେଖି ଅଙ୍ଗନବାଡ଼ି ଦିଦି ବାରମ୍ବାର CDPOଙ୍କୁ BDOଙ୍କୁ ଜଣାଇବା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତିରିଶପୁର ଛୁଆଗୁଡ଼ା କି ଆମର ଖାଦ୍ୟ ବଣ୍ଟନ ଯେକୌଣସି ହେଉଛି ବହୁତ ଅସୁବିଧାରେ ମୁଁ ପଡ଼ୁଛି। ସବୁବେଳେ ଏମିତି ଚାଳିଆ ଘର ମାନେ ଘରରେ ଭଡ଼ା କରିକି ମୁଁ ରହୁଛି ଏଠି, ଆଉ ସେଣ୍ଟର ବି ଟିକେ କରୁନାହାନ୍ତି। ଛୁଆଗୁଡ଼ା ବି ଯିବା ଆସିବା ପାଇଁ ବି ବସିବା ପାଇଁ ବି ଅସୁବିଧା ହେଉଛନ୍ତି, ଖେଳିବା ପାଇଁ ବି ଯେକୌଣସି ସବୁଥିରେ ସାର୍ ପାଣି ବହୁତ ଅସୁବିଧା। ଆମେ ବହୁତ ଦୂରରୁ ଚାଲି ଚାଲି ମୁଡ଼େଇକି ଆଣିଛି ପାଣି, ଆଉ ରୋଷେଇ କରୁଛି, ଆଉ ରୋଷେଇ ଘର ମଧ୍ୟ ବି ନାହିଁ, ଅଙ୍ଗନବାଡ଼ି ଘର ନାହିଁ, ଆଉ ବହୁତ କଷ୍ଟ ହେଉଛି ରୋଷେଇ କରିବା ପାଇଁ। ଏ ବାବଦରେ ICDS ଅଫିସରୁ କହିଲୁ? ହଁ, କହିଥିଲୁ ଯେ ଏବେ ପର୍ଯ୍ୟନ୍ତ କିଛି କରିନାହାନ୍ତି ସରକାର। କ'ଣ ଦାବି ରଖିଲେ? ଜଲ୍ଦି ଟିକେ ରିଅଲ୍ ପାଣି ହେଇଯାଉ, ଅଙ୍ଗନବାଡ଼ି ଘର ଗୋଟେ ହେଇଯାଉ। ଯେ ଆଦିବାସୀ ଏରିଆ ସେଥିପାଇଁ କୌଣସି ମାନେ ମାନେ ଧ୍ୟାନ ଦେଉନାହାନ୍ତି। ଆମ ଅଞ୍ଚଳରେ ଦେଖନ୍ତୁ, ଆମ ମୟୂରଭଞ୍ଜ ଜିଲ୍ଲାରୁ ସେ ଯାଇକିରି ଆମ କେଉଁ ରାଷ୍ଟ୍ରପତି ଜଣଙ୍କର ଆଉ କେଉଁ ଆସନରେ ଆଜି ବସିଛନ୍ତି, କିନ୍ତୁ ଛୋଟ ଛୋଟର ସେ ଆମ ଛୋଟ ଛୁଆମାନଙ୍କର ସବୁ ଭବିଷ୍ୟତ ଆଜି ଅନ୍ଧକାରରେ ରଖିଦେଇଛନ୍ତି। ମାନେ ଏମାନେ ଆଗକୁ ଭଲ ପାଠ ପଢ଼ିଲେ ଆଜି କେତେ ଦୁଃଖଦାୟକ ଲାଗୁଛି ଦେଖିଲା ବେଳକୁ ସେମାନଙ୍କୁ, ସେ ପରପିଣ୍ଡାରେ ଆସିକି ସେ ପାଠ ପଢ଼ୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶିଶୁମାନଙ୍କ ଭବିଷ୍ୟତ ପାଇଁ କେବେ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେଉଛି, ଆଉ ପ୍ରଶାସନର ଶିଶୁମାନଙ୍କ ଭବିଷ୍ୟତ ପ୍ରତି କେତେ ତତ୍ପରତା ଦେଖାଦେଉଛି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।